ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିଜୟ ୱିଥ୍ ବ୍ଲଗ୍ସର ଆପଣମାନଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ତ ଆଜି ସଣ୍ଡେ। ତ ଆପଣମାନେ ସଣ୍ଡେରେ କ'ଣ କ'ଣ କରୁଛନ୍ତି, ମୋତେ କମେଣ୍ଟ କରିବେ। ତ ଆଜି ତ ସେମିତି କିଛି ରୁମ୍ରେ ଖାସ୍ ନଥିଲା, ତ ସେଥିପାଇଁ କିଛି ଭିଡ଼ିଓ ମୁଁ କୁକିଂରେ ଭିଡ଼ିଓ ମୁଁ ବନେଇ ନାହିଁ। ତ କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିବେ ଭିଡ଼ିଓକୁ। ମୋ ଭିଡ଼ିଓକୁ ବହୁତ ସାରା ଭ୍ୟୁଜ୍ ଆସୁଛି, ବଟ୍ କେହି ଲାଇକ୍ କରୁନାହାନ୍ତି। ଲାଇକ୍ ବହୁତ କମ୍ ଆସୁଛି, କମେଣ୍ଟ ବହୁତ କମ୍ ଆସୁଛି, ସେୟାର ବି କମ୍ ଆସୁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଭିଡ଼ିଓ କିଛି ବନଉଛି ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ପାଇଁ, ସେମିତି କିଛି ମୋର ଇରାଦା ନାହିଁ। ତ ଖୁସି ଲାଗୁଛି, କିଛି ଲୋକ ଭଲ ପାଇବା ମିଳୁଛି। ତ ସମସ୍ତେ ବନଉଛନ୍ତି ବ୍ଲଗ୍, ଭାବିଲି ମୁଁ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବି, ଭିଡ଼ିଓ ପକାଇବି। ଭିଡ଼ିଓ ଯେଉଁ ମାନେ ଭଲ ପାଇବା ଆସେ ନା, ଭ୍ୟୁଅର୍ସ, ଲାଇକ୍, କମେଣ୍ଟ, ଯେଉଁ ଲୋକଙ୍କ ପ୍ରତି ମାନେ ଇଏଟା, ତ ସେଇଟା ହିଁ ସାଟିସ୍ଫ୍ୟାକ୍ସନ୍ ଦିଏ ମଣିଷକୁ। ସେତିକି ହିଁ ବହୁତ ହି ଖୁସି। କେବେ ମନିଟାଇଜିଂ ହେବ ନ ହେବ, ସେଟା ତ ଡିଫରେଣ୍ଟ କଥା। ସେଥିପାଇଁ କେହି ଭିଡ଼ିଓ ବନା ନାହାନ୍ତି। ବାସ୍ ନିଜର ହବି ପାଇଁ, ନିଜର ଖୁସି ପାଇଁ ତ ଭିଡ଼ିଓ ବନାଯାଏ। ତ ସେମିତି ମୋର ବି ସିଚୁଏସନ୍। ମୁଁ ବି ସେମିତି କିଛି ଇରାଦା ରଖିନି, କେବେ ମନିଟାଇଜିଂ ହେବ, କେବେ ଆର୍ନିଂ କରିବି ବା ଯାହା ବି ହଉ, ସେସବୁ ପାଇଁ କିଛି ଭିଡ଼ିଓ ବନାଯାଏ ନାହିଁ। ଖୁସି ଗୋଟେ, ଆଉ କ'ଣ କରିବା? ତ ଲାଇଫ୍ରେ ଡେଥ୍ ଅନଏକ୍ସପେକ୍ଟେଡ଼। କେବେ ଡେଥ୍ ହେଇଯିବ, କାହାର କ'ଣ କେବେ ହେବ, କେହି କହିପାରିବେ ନାହିଁ। ତ ଏବେକା ସିଚୁଏସନ୍ ଯାହା, ତ ହଠାତ୍ କିନା କାହାର ମାନେ କାହାର କ'ଣ ହେଇଯାଉଛି ସଡ଼ନଲି, କେହି ବି ଜାଣିପାରୁନାହାନ୍ତି। ତ ସେଥିପାଇଁ ଯେତେ ଦିନ ଭାଇ ବଞ୍ଚିବା, ଭଲରେ ବଞ୍ଚିବା, ହସ ଖୁସିରେ ବଞ୍ଚିବା, ନ ଇସ୍ୟୁ। ଯେତେ ଦିନ ଯାହା ବି କିଛି କରିବା ନା, ଦେନ୍ କାହାର କିଛି କ୍ଷତି କରିବା ପାଇଁ ଆମେ ଚେଷ୍ଟା କରିବା ନାହିଁ। ସବୁବେଳେ ଯେତେ ଦିନ ଭାଇ ବଞ୍ଚିବା ନା ଦୁନିଆରେ, ତ ଭଲ ମଣିଷଟିଏ ହେଇ ବଞ୍ଚିବା, କାହାର କାମରେ ଲାଗିପାରିବା, କାହାର ଟିକେ ସହଯୋଗ କରିପାରିବା, ତ ସେତିକି ହିଁ ଭଗବାନ ଚାହାନ୍ତି। ସେତିକି ମାନେ ସେତିକି ହିଁ ଧର୍ମ ଆଉ କର୍ମ। ତ ଆଉ ଯାହା ତ ସବୁ କିଛି ସ୍ୱାର୍ଥ, ସବୁ କିଛି। ଏବେ ବର୍ତ୍ତମାନ ଦୁନିଆ ତ ସବୁ କିଛି ସ୍ୱାର୍ଥରେ ହିଁ ଚାଲୁଛି ଦୁନିଆ। ସବୁ କିଛି ମତଲବ, ସବୁ କିଛି ପଇସା, ସବୁ କିଛି, ସବୁ କିଛିରେ ହିଁ ପଇସା ମାନେ ନେସେସରୀ ଏବେକା ଡେଟ୍ରେ। ତ ତା ଭିତରେ ମାନେ ନିଜକୁ ଖୁସି କରିବା, ନିଜକୁ ଖୁସି ରଖିବା, ତ ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ମାନେ ନିଜେ ବି ନିଜେ ଯଦି ପଜିଟିଭ୍ ରହିବ ନା, ଦେନ୍ ଡେଫିନେଟଲି ସବୁକିଛି ପଜିଟିଭ୍ରେ ହିଁ ଯିବ। ନିଜେ ଯଦି ନେଗେଟିଭ୍ ଥିଙ୍କିଂ ରହିବ, ନିଜେ ଯଦି ନେଗେଟିଭ୍ରେ ଚାଲିବା, ତାହେଲେ ଯେତେ ଯାହା କିଛି ଆର୍ନିଂ କରନ୍ତୁ ବା ଯେତେ ଯାହା କିଛି ବି କରନ୍ତୁ ଲାଇଫ୍ରେ, ତ ସେଥିରେ ସାଟିସ୍ଫ୍ୟାକ୍ସନ୍ ନାହିଁ, ସେଥିରେ ଆପଣ ଖୁସି ହେଇପାରିବେ ନାହିଁ। ତ ବହୁତ ହି କହିବି, ପରିଚୟ କରିବାକୁ ହେଲେ ନା, ଆଇଡେଣ୍ଟିଫିକେସନ୍ କରିବାକୁ ହେଲେ ତୁମକୁ ନିଜକୁ ହିଁ ପରିଚୟ ଦେବାର ଅଛି, ପ୍ରୁଭ୍ କରିବାର ଅଛି। ଅନ୍ୟ କାହାକୁ ଜଜ୍ କରିବା, ଅନ୍ୟ କାହାକୁ ମାନେ କମ୍ପିଟେଟିଭ୍ କରିବା ଠିକ୍ ନୁହେଁ। କମ୍ପିଟିସନ୍ରେ ରହିବା, not competitive କରିବା। ତ ସେମିତି କଥା। ତ ସବୁବେଳେ ପ୍ରୁଭ୍ କରିବା ହେଲେ ନିଜେ ତୁମେ କ'ଣ କରିପାରୁଛ, ସେଇଟା ହିଁ ପ୍ରୁଭ୍ କରିବାର ଅଛି। ତ ଯାହା ବି ହଉ, ଆପଣମାନଙ୍କ ମାନେ କ'ଣ କୁହନ୍ତି ନା, ନିଜ ତ ଦୁନିଆକୁ ଆସିଛେ ମାନେ କିଛି ନା କିଛି କରିବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ, ପେନଫୁଲ୍ ଲାଇଫ୍ ମାନେ ଜୀବନ ବିତେଇବାକୁ ପଡ଼ିବ, ସବୁକିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସବୁବେଳେ ମୋଟିଭେଟ୍ ହେଇକି ରହିବାକୁ ପଡ଼ିବ। ତ କ'ଣ କହିବି, ଆପଣଙ୍କ ସମସ୍ତଙ୍କ ଚିନ୍ତାଧାରା ସେମ୍ ନୁହେଁ। ତ ଆପଣମାନେ ନିଜେ ନିଜେ ଡିସାଇଡ଼୍ କରିବେ କେଉଁଟା ଠିକ୍, କେଉଁଟା ଭୁଲ। ତ ଯାହା ବି ହଉ, ଏମିତି ସବୁ। ତ ଏମିତି କିଛି କଥା ସବୁବେଳେ କହି ହୁଏନି। ତ ଆଜି ଟିକେ ଫ୍ରି ଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, ପେଜ୍କୁ ଫଲୋ କରନ୍ତୁ। ତ thank you so much. ଜୟ ଜଗନ୍ନାଥ। ରହିଲି, ନୂଆ ଏକ ବ୍ଲଗ୍ ଆପଣମାନଙ୍କ ସହିତ ଦେଖା ହେବ। Thank you.